ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନ୍ୟୁ ଭିଡ଼ିଓକୁ। ମୁଁ କୋୟଲ। ଆଜି ହେଉଛି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯେହେତୁ ପଣା ସଂକ୍ରାନ୍ତି, ଓଡ଼ିଆ ଘରେ ପଣା ତିଆରି ନ ହେବ ଏମିତି ତ ହେଇପାରିବନି। ତେଣୁ ପଣା ତିଆରି କରିବା ପାଇଁ ସବୁ ଜିନିଷ ପ୍ରଥମେ ଯୋଗାଡ଼ କରିଦେଲି। ବେଲ ମିଳିଲାନି ତ ମୁଁ ଭାବିଲି ଏଇ ପଣାଟା କରିଦେବି। ଦହି ନେଲି, ସେଥିରେ କିଛି ଗୁଡ଼ ଆଡ଼୍ କଲି, ଟିକେ ପାଣି ପକାଇଦେଲି। ଗୋଟେ ନଡ଼ିଆ କୋରା ରଖିଥିଲି, ତାକୁ ପକାଇଦେଲି। ସେଉ କାଟିକି ରଖିଥିଲି, ପକାଇଲି। ଅଙ୍ଗୁର କାଟିକି ରଖିଥିଲି, ପକାଇଲି। କିଛି ଡାଳିମ୍ବ ପକାଇଲି ଆଉ ତାପରେ ପରେ ପାଞ୍ଚ ଛଅଟା କଦଳୀ ମଧ୍ୟ ଆଡ଼୍ କରିଦେଲି। ଯେହେତୁ ପଣା ସଂକ୍ରାନ୍ତିରେ ଆମ ଓଡ଼ିଆ ଘରର ପରମ୍ପରା ରହିଛି ଯେ ଆମେ ଛତୁଆ ପୂଜା କରିଥାଉ, ସୋ ଆଜି ଛତୁଆ ଗୁଣ୍ଡ ମଧ୍ୟ ମୁଁ ତିଆରି କରିଥିଲି। ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି, ମନ୍ଦିରରେ ମଧ୍ୟ ପ୍ରସାଦ ନେଇକି ଯାଇଥିଲି ପୂଜା କରିବା ପାଇଁ। ସୋ ଛତୁଆ ଗୁଣ୍ଡ ଟିକେ ଥିଲା, ତାକୁ ଆଡ଼୍ କରିଦେଲି ପଣାରେ ଏବଂ ତାପରେ ପରେ କିଛି ଡ୍ରାଇ ଫ୍ରୁଟ୍ସ, କାଜୁ, କିସମିସକୁ ରଖିଥିଲି, ତାକୁ ଆଡ଼୍ କରିଦେଲି। ଶେଷରେ ଆଡ଼୍ କରିଲି ମୁଁ କିଛି ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ, ଯାହାଦ୍ୱାରା ପଣାଟା ଆହୁରି ବି ଟେଷ୍ଟି ହେଇଗଲା। ବହୁତ ହି ବଢ଼ିଆ ପଣା ଗୋଟେ ତିଆରି ହେଇଥିଲା। ସୋ ଆଜି ପଣା ସଂକ୍ରାନ୍ତିରେ ପଣାର ପୁରା ପୁରା ମଜା ନେଲୁ ଆମେମାନେ। ହୋପ୍ ଆପଣମାନେ ବି ଆଜି ପଣା କରିକି ପିଇଥିବେ। ସୋ ୟମି ଟେଷ୍ଟି ପଣା ଥିଲା। ରୁଦ୍ରାଂଶକୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପଣା ଚଖେଇଲି, ତ ପଣା ଚାଖିକି ସେ କେମିତି ରିଆକ୍ସନ୍ ଦେଉଛି, ଆପଣ ନିଜେ ହିଁ ଦେଖନ୍ତୁ। ସୋ ଫାର୍ଷ୍ଟ ଫାର୍ଷ୍ଟ ସେ ଟିକେ ପଣା ଚାଖିକି, ନୂଆ ଯେହେତୁ ଜିନିଷଟା ପିଇଲା, ତ ଟିକେ ଏମିତି ହେଲା। ଗୋଟେ ଢୋକ ଖଣ୍ଡେ ସେ ପିଇଛି, ବେଶୀ ପିଇନି। ଆମେ ସମସ୍ତେ ମଧ୍ୟ ଘରେ ପଣା ପିଇଲୁ ଆଉ ମୁଁ ବି ଏନ୍ଜୟ କଲି ୟମି ଟେଷ୍ଟି ପଣା। ସୋ ଏମିତି ଆଗକୁ ମଧ୍ୟ ମୋ ଲାଇଫ୍ର ଛୋଟ ଛୋଟ ଭିଡ଼ିଓ ମୁଁ ସେୟାର କରିବି। Stay tuned with me.